ୟାପରେ ମୋ ପାଳି ପଡିବ। ଦିଅ ଦିଅ ଜଲ୍ଦି ଦିଅ ମାର। ଓ हेलो फ्रेंड, वेलकम बैक टू माय न्यू ब्लॉग्स। तो केमी अच्छा आयो पापा मैंने समस्त ठीक ठाक थे, मुझे पूरा ठीक ठाक अच्छी खुशी अच्छी। तो आज मुसी रानीबंध जोटा कि कप्तिपदार यहाँ 4 किलोमीटर हम भालुबसा शागुणी बसा पाखे गोटे बंध अच्छी। ये आम आस चारज अच्छी सेपटे अच्छा, आज मे ये गाधेबार अच्छी। बहुत बड़ बंध ये, बहुत माछ भी अच्छा ये।
ବହୁତ ସରି କାରଣ ମୁଁ ଆପଣଙ୍କୁ ଦିନବେଳେ କହିଥିଲି କି ସେ ହୁଡ଼ି ଉପରେ ଯେଉଁ ମନ୍ଦିର ଭଳିଆ ଦେଖାହେଉଛି ସେଇଠିକି ଯିବୁ ବୋଲି, ବାଟ ସେଠି ଯାଇ ହେଲାନି, ଟାଇମ୍ ହେଲାନି, ଗୋଟେ ଉଦାକୁ ପଠାଇଲେ ମାର୍କେଟ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ଦେଖାଇବି, ଟ୍ରାଏ କରିବି। ତ ଆଜି ପାଇଁ ଏତିକି, ଛୋଟିଆ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଇ ହୋପ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର୍, ଜୟ ଜଗନ୍ନାଥ।